କଥାରେ ଅଛି ରକ୍ଷେ ହରିତ ମାରେ କିଏ, ପ୍ରକୃତରେ ଯାହାକୁ ଭଗବାନ ରକ୍ଷା କରନ୍ତି ତାକୁ କିଏ ବା ମାରିପାରିବ। ଏଇ ଦେଖୁନାହାନ୍ତି କେମିତି ଏକ ଗାଢ଼ କଳା ରଙ୍ଗର ବିଲେଇଟିଏ ଏକ ପାଞ୍ଚ ମହଲା ବିଶିଷ୍ଟ କୋଠାରୁ ତଳକୁ ଡେଉଁଛି। ଆରେ ବାପରେ, ଏ ବିଲେଇର ସାହସକୁ ତ ମାନିବାକୁ ପଡ଼ିବ। ଥରେ ଭାବନ୍ତୁ ତ, ଯଦି ଜଣେ ପାଞ୍ଚ ମହଲା ବିଶିଷ୍ଟ କୋଠାରୁ ତଳେ ପଡ଼େ ତେବେ ତାର ଅବସ୍ଥା କ'ଣ ହେବ। ସେ ପଶୁ ପକ୍ଷୀ ହୁଅନ୍ତୁ କିମ୍ବା ମନୁଷ୍ୟ, ଗୋଡ଼ ହାତ ଭାଙ୍ଗିବା କିମ୍ବା ଅତି କମ୍ରେ ଖଣ୍ଡିଆ ଖାବରା ହେବା ତ ସୁନିଶ୍ଚିତ, ଏମିତିକି ମୃତ୍ୟୁ ମଧ୍ୟ ହୋଇପାରେ। ତେବେ ଆପଣ ହିଁ ଅନୁମାନ କରନ୍ତୁ, ଏତେ ଉଚ୍ଚରୁ ପଡ଼ିବା ପରେ ସେ ବିଲେଇଟିର କ'ଣ ହୋଇଥିବ। ତେବେ ପୁଣି ଥରେ ନଜର ପକାନ୍ତୁ ନା ସେ ଭିଡ଼ିଓ ଉପରେ। ଏବେ ଆପଣ ଭିଡ଼ିଓଟି ଦେଖିବା ପରେ ଭାବୁଥିବେ, ଏତେ ଉଚ୍ଚରୁ ପଡ଼ିବା ପରେ ବିଲେଇଟି ବୋଧହୁଏ ଆଉ ଜୀବିତ ନଥିବ, କିନ୍ତୁ ନା, ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ଏ ଦେଖୁନାହାନ୍ତି, ବିଲେଇଟି ଏକଦମ ସୁସ୍ଥ ଅଛି, ଏମିତିକି ତଳେ ପଡ଼ିବା ମାତ୍ରେ ବିଲେଇଟି ଦୌଡ଼ି ପଳାଇବାରେ ମଧ୍ୟ ସକ୍ଷମ ହୋଇପାରୁଛି। ତେବେ ଏ ଭିଡ଼ିଓଟି ହେଉଛି ଚିକାଗୋରୁ, ଯେଉଁଠାରେ ଏକ ପାଞ୍ଚ ମହଲା ବିଶିଷ୍ଟ କୋଠାର ଚତୁର୍ଥ ମହଲାରେ କୌଣସି କାରଣବଶତଃ ନିଆଁ ଲାଗିଯାଇଛି, ଆଉ ଏ କଳା ରଙ୍ଗର ବିଲେଇଟି ନିଜ ଜୀବନ ବଞ୍ଚାଇବାକୁ ଯାଇ ଚତୁର୍ଥ ମହଲାରୁ ଡିଆଁ ମାରୁଛି। ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା କିଛି ଲୋକ ଚିତ୍କାର କରୁଥିବା ବେଳେ ବିଲେଇଟି ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇପାରୁଛି। ତେବେ ସେହି ସମୟରେ କୌଣସି ଜଣେ ବ୍ୟକ୍ତିଙ୍କ ମୋବାଇଲ ଏ ଭିଡ଼ିଓଟି କଏଦ କରିଛି, ଆଉ ଏହାପରେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଛି। ଖାଲି ସେତିକି ନୁହେଁ, ଏହାକୁ ଲୋକେ ବେଶ ପସନ୍ଦ କରୁଥିବା ବେଳେ ବିପୁଳ ମାତ୍ରାରେ ଲାଇକ୍ ଏବଂ ସେୟାର ମଧ୍ୟ କରୁଛନ୍ତି। କେହି କେହି ଉପସ୍ଥିତ ବୁଦ୍ଧି ଯୋଗୁଁ ବିଲେଇଟି ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିବାରୁ ବିଲେଇକୁ ସାବାସୀ ମଧ୍ୟ ଦେଉଛନ୍ତି। ତେବେ ଶେଷରେ ଏତିକି ଅନୁରୋଧ, ବିଲେଇ ସିନା ନିଜ ଜୀବନକୁ ବଞ୍ଚାଇ ନେଲା, ହେଲେ ଆପଣ କେବେ ହେଲେ ଏଭଳି ଦୁଃସାହସ କରନ୍ତୁ ନାହିଁ, ନହେଲେ ହୁଏତ ଜୀବନ ଚାଲିଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।